ଖୁବ୍ ଶୀଘ୍ର ଉଚ୍ଚଶିକ୍ଷାରେ ଆସିବ ସଂସ୍କାର। ଭୁବନେଶ୍ୱର ପାନ୍ଥନିବାସଠାରେ ଉଚ୍ଚଶିକ୍ଷା ବିଭାଗ କଲେଜ ଅଧ୍ୟକ୍ଷଙ୍କ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଛି। ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମ୍ମିଳନୀରେ ଏକକ ସିଲାବସ୍ ଲାଗୁ, ଶିକ୍ଷାର ମାନ ବୃଦ୍ଧି ଏବଂ ଅଧ୍ୟାପକମାନେ କଲେଜରେ 8 ଘଣ୍ଟା ରହିବା ବାଧ୍ୟତାମୂଳକ ନେଇ ଗୁରୁତ୍ୱ ଦିଆଯାଇଛି। ଏଥିରେ ରାଜ୍ୟର ସମସ୍ତ 52 ସରକାରୀ କଲେଜ ଏବଂ 8 ମଡେଲ ଡିଗ୍ରୀ କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ଉଚ୍ଚଶିକ୍ଷାରେ ଆସିବ ସଂସ୍କାର। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଥିବା ଯୁକ୍ତ 3 ଏକକ ସିଲାବସ୍ ପ୍ରଚଳନ ଓ ଶିକ୍ଷାର ମାନ ବୃଦ୍ଧି ପାଇଁ ହୋଇଛି ଆଲୋଚନା। ଉଚ୍ଚଶିକ୍ଷା ବିଭାଗର କଲେଜ ଅଧ୍ୟକ୍ଷଙ୍କ ହୋଇଥିବା ସମ୍ମିଳନୀରେ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। କାମ ଛାଡ଼ି ମନ ଇଚ୍ଛା ଯାଉଥିବା ଅଧ୍ୟାପକଙ୍କ ଠିକ୍ ସମୟରେ ଆସିବା ଓ ଯିବା ନେଇ ଆଲୋଚନା ହୋଇଛି। ଏଣିକି କଲେଜରେ 8 ଘଣ୍ଟା ରହିବା ବାଧ୍ୟତାମୂଳକ। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ସବୁ କଲେଜରେ ବାୟୋମେଟ୍ରିକ୍ ମେସିନ୍ ଲାଗିବ। ଏନେଇ ଖୁବ୍ ଶୀଘ୍ର ଜାରି ହେବ ନୋଟିସ୍। ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ଏକାଡେମିକ୍ସକୁ ଗୁରୁତ୍ୱ ଦିଆଯାଇଛି, ବିଶେଷ କରି ରେଜଲ୍ଟ କେମିତି ଠିକ୍ ସମୟରେ ବାହାରିବ। ରେଜଲ୍ଟ ଠିକ୍ ସମୟରେ ବାହାରିବାକୁ ହେଲେ ଆଡ଼ମିସନ୍ ଠିକ୍ ସମୟରେ ହେବା ଦରକାର, କୋର୍ସ କମ୍ପ୍ଲିଟ୍ ହେବା ଦରକାର ଏବଂ ରେଜଲ୍ଟ ଠିକ୍ ସମୟରେ ବାହାରିବା ଦରକାର। ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ରମାନେ କ୍ୟାମ୍ପସ୍କୁ କିଭଳି ଭାବରେ ସୁପରିଚାଳନା କରିବେ ଏବଂ ଶୃଙ୍ଖଳିତ ଭାବରେ କରିବେ ଏବଂ ସବୁ କ୍ୟାମ୍ପସ୍ରେ ଶୃଙ୍ଖଳା ବଜାୟ ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ଶିକ୍ଷାବର୍ଷଠାରୁ ଯୁକ୍ତ 3 ପରୀକ୍ଷାରେ ଆସିବ ସଂସ୍କାର। ଏକାସଙ୍ଗେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହା ସହିତ ରୁଷା ପାଣ୍ଠିର ସଠିକ୍ ବିନିଯୋଗ, କ୍ୟାମ୍ପସ୍କୁ ଶୃଙ୍ଖଳିତ କରିବା, ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ନିଯୁକ୍ତି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଭଳି ବ୍ୟବସ୍ଥାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏକାଡେମିକ୍ସ ଉପରେ ହେଲା, ଏକ୍ଜାମିନେସନ୍ ସିଷ୍ଟମ୍ ଉପରେ ହେଲା, ଏକାଡେମିକ୍ସରେ ଆମର ଯେଉଁ ଫାକଲ୍ଟି ପୋଜିସନ୍ କଲେଜମାନଙ୍କରେ ପ୍ଲସ୍ ନନ୍ ଟିଚିଂ ଟିଚିଂ ଷ୍ଟାଫ୍ ସେ ବିଷୟରେ ହେଲା, ସେ ବିଷୟରେ ଆସ୍ୟୁରାନ୍ସ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଯେ ସେମାନେ ପୋଷ୍ଟିଂ ସବୁ କରିବେ। ପାଠପଢ଼ା ଛାଡ଼ିକି ବି କଲେଜରେ ବିଭିନ୍ନ କାମ ଥାଏ, ସ୍କଲାରସିପ୍, ଆଡ଼ମିସନ୍, ରିସର୍ଚ୍ଚ, ଲାଇବ୍ରେରୀ କାମ, ଏଭଳିଆ ବିଭିନ୍ନ ପ୍ରକାରର କାମ ଥାଏ ଯେଉଁଥିରେ କି ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଇନଭଲ୍ଭ ହୋଇକି ରହିବାଟା ଜରୁରୀ। ଏଇ ସମୟ ଯେଉଁ ବୃଦ୍ଧି କରାହେଲା 5 ଘଣ୍ଟାରୁ 8 ଘଣ୍ଟା, ସେଇ 3 ଘଣ୍ଟା ଯେଉଁ ଗ୍ୟାପ୍ ଆମର ବୃଦ୍ଧି ହେଉଛି, ସେଇ 3 ଘଣ୍ଟାରେ କୋର୍ସଟାକୁ ଆମର ଅଧିକ ଠିକ୍ ସମୟରେ କୋର୍ସଟାକୁ ସାରିବା ପାଇଁ ମାନେ ସାରିବା ପାଇଁ ଇଜି ହେବ। ଉଚ୍ଚଶିକ୍ଷା ବିଭାଗର ଅଧ୍ୟକ୍ଷ ସମ୍ମିଳନୀରେ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ, ଆଧୁନିକୀକରଣ ଓ ଗୁଣାତ୍ମକ ବିକାଶ ଦିଗରେ ପଦକ୍ଷେପ ଉପରେ ଆଲୋଚନା ହୋଇଥିଲା। ସେହିପରି ଅଗଷ୍ଟ 1 ସପ୍ତାହରୁ ଯୁକ୍ତ 3 ପାଠପଢ଼ା ଆରମ୍ଭ ନେଇ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।